ପାଣିପାଗ କେନ୍ଦ୍ର ତରଫରୁ ଆସିଲା ଏକ ଭୟଙ୍କର ଖବର। ଆସନ୍ତାକାଲି 12ଟି ଜିଲ୍ଲାରେ ଝଡ଼ ବର୍ଷା, 15ଟି ଜିଲ୍ଲାରେ ପ୍ରବଳ ବର୍ଷା ପବନ ଏବଂ ବଜ୍ରପାତ ପାଇଁ ଏହିସବୁ ଜିଲ୍ଲାକୁ ଜାରି ହେଲା ହାଇ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ କାଳବୈଶାଖୀ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ଲାଟେଷ୍ଟ ସୂଚନା। ଆଜି ରାତିଠାରୁ କେଉଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଯିବ ବର୍ଷା ପବନ ଏବଂ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ କେଉଁ ସବୁ ଜିଲ୍ଲାରେ ବର୍ଷା ପବନର ପରିମାଣ ଅଧିକ ବଢ଼ିବ ଏବଂ କେଉଁ ସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ରହିଛି ପାଣିପାଗକୁ ନେଇ, ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ଝଡ଼ ବର୍ଷା, 15ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ହାଇ ଆଲର୍ଟ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ କାରଣରୁ ରାଜ୍ୟବ୍ୟାପୀ ଗତ 3ରୁ 4 ଦିନ ବର୍ଷାର ପରିମାଣ କମ୍ ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏଥିରେ ବହୁତ ପରିବର୍ତ୍ତନ ଆସିବ। ଆସନ୍ତାକାଲିଠାରୁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ ଏହାର ପରବର୍ତ୍ତୀ 2 ଦିନ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ପବନ ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତାକାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 15 ଏବଂ 16 ତାରିଖରେ ମଧ୍ୟ 12ଟି ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 16 ତାରିଖରେ ପାଗରେ ପରିବର୍ତ୍ତନ ସହିତ ବର୍ଷାର ପରିମାଣ ଆହୁରି ବଢ଼ିବ। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 16 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରାୟ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ବଜ୍ରପାତ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ତରଫରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ମିଳିଛି।